ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆନାଦର ଏପିସୋଡ୍ ଅଫ୍ ଓଡ଼ିଆ ପାଠଶାଳା। ତ ଆପଣ ଯଦି ଜଣେ IFS ହେବାକୁ ଚାହାନ୍ତି ବା ଜଣେ ଫରେଷ୍ଟ ଅଫିସର ହେବାକୁ ଚାହାନ୍ତି, ତ ଜାଣି ରଖନ୍ତୁ ନୋଟିଫିକେସନ୍ ଆସିଯାଇଛି ଏହି ଏକ୍ଜାମ୍ ପାଇଁ। ତ ଆପଣ ଆପ୍ଲାଏ କେମିତି କରିବେ ଓ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ସମ୍ପୂର୍ଣ୍ଣ ଭାବେ ସୂଚନା ଦେବି ଆପଣଙ୍କୁ। ଆସନ୍ତୁ ଦେଖିବା ନୋଟିଫିକେସନ୍ PDF। ହଁ, ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଅଧିକା କମ୍ପ୍ଲେନ୍ ଆସୁଛି କି ଆମର ଏକ୍ଜାମ୍ ହେଉଛି ଆମେ ଜାଣିପାରୁନୁ, ଲାଷ୍ଟ ଡେଟ୍ ପଳେଇ ଯାଉଛି କି ଆଡ଼ମିଟ୍ କାର୍ଡ଼ ବାହାରିଲା ଆମେ ଜାଣିପାରିଲୁନି, ରେଜଲ୍ଟ ବାହାରିଲା ଆମେ ଜାଣିପାରିଲୁନି। ତ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହା ବି ଏକ୍ଜାମ୍ର ଲାଟେଷ୍ଟ ଅପଡ଼େଟ୍ ଆସିବ ଗଭର୍ଣ୍ଣମେଣ୍ଟ ଜବ୍ର, ସେ ବ୍ୟାଙ୍କରୁ ହେଉ, ଇନ୍ସୁରାନ୍ସରୁ ହେଉ କି UPSC, ଯାହା ବି ଆସିବ ମୁଁ ଆପଣଙ୍କୁ ଜଲ୍ଦି ଶୀଘ୍ର ଦେଇଦେ। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍ କରିବେ। ତ ଲାଇକ୍ କରିବାକୁ ଭୁଲିବନି ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ, ତାହେଲେ ସେମାନେ ମଧ୍ୟ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ ଏବଂ ତାଙ୍କର କିଛି ମଧ୍ୟ ହେଲ୍ପ ହୋଇପାରିବ। ତ UPSC ତରଫରୁ ଆପଣ ଜାଣିଥିବେ UPSC କଣ୍ଡକ୍ଟ କରେ ଏକ୍ଜାମ୍, ତ ନୋଟିଫିକେସନ୍ ଆସିଯାଇଛି। ତ ଲାଷ୍ଟ ଡେଟ୍ ଏହାର କେବେ ଅଛି ମୁଁ ଷ୍ଟାର୍ଟିଂରୁ ଆପଣ କହିଯାଉଛି PDF ଅନୁସାରେ। ତ ଲାଷ୍ଟ ଡେଟ୍ ଅଛି ଆପଣ ଦେଖିପାରୁଥିବେ March 6 ଯାଏଁ ଅଛି, ଠିକ୍ ଅଛି। ତ ଏବେ ଆପଣଙ୍କର ଆପ୍ଲିକେସନ୍ ଲିଙ୍କ୍ ଷ୍ଟାର୍ଟ ହୋଇଗଲାଣି, ଆକ୍ଟିଭେଟ୍ ହୋଇଗଲାଣି, ତ March 6 ଯାଏଁ ଲାଷ୍ଟ ଡେଟ୍ ଅଛି, ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ତ ଫାର୍ଷ୍ଟ ଦେଖିବା ଆପଣଙ୍କର ଏଜ୍ ଲିମିଟ୍ କେତେ, ତ ସେଇଠି ମେନ୍ସନ୍ କରିଛି। ତ ଫାର୍ଷ୍ଟ ଅଗଷ୍ଟ 2018 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷ ହୋଇଥିବା ଦରକାର, 21ରୁ 32 ବର୍ଷ ହୋଇଥିବା ଦରକାର। 21 ବର୍ଷକୁ କମ୍ କି 32 ବର୍ଷରୁ ଅଧିକା ହୋଇଥିଲେ ଆପଣ ଏହି IFS ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏହି ପରୀକ୍ଷା ଦେବା ପାଇଁ ଆପଣଙ୍କୁ ବ୍ୟାଚଲର୍ ଡିଗ୍ରୀ ଥିବା ଦରକାର, ଆପଣଙ୍କର ମାନେ ଗ୍ରାଜୁଏସନ୍ ଡିଗ୍ରୀ ଥିବା ଦରକାର ଏବଂ ଏହିସବୁ ସବଜେକ୍ଟରେ ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀ ଥିବା ଦରକାର। ମୁଁ ଗୋଟି ଗୋଟି କରି ପଢ଼ୁଛି, ଆନିମଲ୍ ହଜବେଣ୍ଡ୍ରି ହେଉ, ଭେଟନାରୀ ସାଇନ୍ସ, ବଟନି, କେମିଷ୍ଟ୍ରି, ଜିଓଲୋଜି, ମାଥମେଟିକ୍ସ, ଫିଜିକ୍ସ, ଷ୍ଟାଟିଷ୍ଟିକ୍ସ ଆଣ୍ଡ ଜୁଲୋଜି, ଅରେ ବ୍ୟାଚଲର୍ ଡିଗ୍ରୀ ଇନ୍ ଆଗ୍ରିକଲଚର୍ ଥିଲେ ବି ଆପଣଙ୍କର ହେବ କି ଫରେଷ୍ଟ ଇଞ୍ଜିନିୟରିଂ ଅଫ୍ ଏନି ଅଫ୍ ଦି ୟୁନିଭର୍ସିଟିଜ୍। ତ ଏହିସବୁ ସବଜେକ୍ଟରେ ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ ଥିବା ଦରକାର, ତ ତାହେଲେ ଯାଇକରି ଆପଣ ଆପ୍ଲାଏ କରିପାରିବେ। ଦୁଇଟା ଏକ୍ଜାମିନେସନ୍ ଅଛି, ପ୍ରିଲିମ୍ ହେବ, ମେନ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି। ତ ମେନ୍ ପରେ ଏହାର ଇଣ୍ଟରଭ୍ୟୁ ହୁଏ, ଆପଣ UPSC ଜାଣିଥିବେ, ତ ସେଇଟା ଆପଣ ମାଇଣ୍ଡରେ ରଖନ୍ତୁ ଯଦି ଏହାର ଆପ୍ଲାଏ କରୁଛନ୍ତି। ତ ଏବେ ଦେଖନ୍ତୁ ଏକ୍ଜାମିନେସନ୍ ଫି କେତେ ଆଉ ଆପଣ କେମିତି ଆପ୍ଲାଏ କରିବେ। ତ ଏକ୍ଜାମିନେସନ୍ ଫି 100 ଟଙ୍କା ଅଛି ଆପଣଙ୍କର ଏଠି, ଆଉ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ଛାଡ଼ କରାହୋଇଛି, ଆଉ ଜେନେରାଲ୍ OBC ମାନଙ୍କ ପାଇଁ 100 ଟଙ୍କା ଅଛି। ତ ଆପଣ ଏଇଟାକୁ ଆପ୍ଲାଏ କରିବା ପାଇଁ ଏ ଯେଉଁ ୱେବସାଇଟ୍ ଦେଇଛି ସେଇ ୱେବସାଇଟ୍କୁ ଯିବେ, UPSC.NIC.in, ତାପରେ ଇନ୍ଷ୍ଟ୍ରକ୍ସନ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ମୁଁ ଏଇ ଲିଙ୍କ୍ ଆଉ ଏଇ ଯେଉଁ ନୋଟିଫିକେସନ୍ PDF ଡେସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଆପଣ ସେଇଠୁ ଡାଉନଲୋଡ଼୍ କରି ଦେଖିନେବେ। ତାପରେ ଦେଖନ୍ତୁ ଆପଣଙ୍କର ପେମେଣ୍ଟ କେମିତି 100 ଟଙ୍କା କାଟିବେ, ଆପଣ ଦୁଇଟି ଉପାୟରେ ପେମେଣ୍ଟ କାଟିପାରିବେ, ଅଫ୍ଲାଇନ୍ରେ ଆପଣ କ୍ୟାସ୍ ମାଧ୍ୟମରେ କାଟିପାରିବେ SBI ବ୍ରାଞ୍ଚରେ, ଆଉ ଅନଲାଇନ୍ ମୋଡ଼୍ରେ ବି ଆପଣ ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ ହେଉ କି ନେଟ୍ ବ୍ୟାଙ୍କିଂ ହେଉ ସେଥିରେ ମଧ୍ୟ ଆପଣ କାଟିପାରିବେ। ଯଦି ଆପଣ କ୍ୟାସ୍ ମୋଡ଼୍ରେ କାଟୁଛନ୍ତି ତାହେଲେ ଆପଣଙ୍କ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ସେତେବେଳେ ଆପଣ ଫର୍ମ ବାହାରିବ, ତ ସେଆକୁ ନେଇ SBIରେ ଦେଖାଇଲେ ଆପଣ ଅଫ୍ଲାଇନ୍ ମୋଡ଼୍ରେ ସେ ବ୍ୟାଙ୍କରେ ପଇସା ଦେଇ ଆପଣ ସେଠି କ୍ୟାସ୍ କାଟିପାରିବେ। ତ ଏଠି ମୁଁ ଆପଣଙ୍କୁ ଏକ୍ଜାମ୍ ବିଷୟରେ ଜଣାଇ ଦେଉଛି, ପ୍ରିଲିମ୍ ଏକ୍ଜାମିନେସନ୍ ଆପଣଙ୍କର ଟୋଟାଲି ଆପଣଙ୍କ 200 ମାର୍କର ହେବ, ଆଉ ଆପଣଙ୍କର ଏଇଟା ମଲ୍ଟିପୁଲ୍ ଚଏସ୍ ହେବ, ମାନେ ସବୁ ଅବଜେକ୍ଟିଭ୍ ହେବ, ଆପଣଙ୍କୁ 4 କି 5 ଅପସନ୍ ଦିଆଯାଇଥିବ, ସେଇଥିରୁ ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ମେନ୍ ଏକ୍ଜାମ୍କୁ ଆସିବା ତାହେଲେ ଏଇଟା ଆପଣଙ୍କର ସବଜେକ୍ଟିଭ୍ ପେପର୍ ଅଛି, ତ ଏଇଠି ଆପଣଙ୍କୁ ଟିକିଏ କଷ୍ଟ କରିବାକୁ ପଡ଼ିବ। ତ ପ୍ରିଲିମ୍ ଏକ୍ଜାମ୍ କିନ୍ତୁ ଅବଜେକ୍ଟିଭ୍ ଟାଇପ୍ର ହେବ। ତାପରେ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ଆସିବ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର 300 ମାର୍କ ଅଛି, ତ ସେଥିରେ ମଧ୍ୟ ଆପଣଙ୍କୁ କ୍ୱାଲିଫିକେସନ୍ କରିବାକୁ ପଡ଼ିବ, ତ ସରି କ୍ୱାଲିଫାଇ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ଏଇ ଜବ୍ଟି ପାଇପାରିବେ। ତ ଏ ସେଣ୍ଟର କଥା ଯଦି କହିବା, ଆମର ସେଣ୍ଟର ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ତ ସେଣ୍ଟର ଓଡ଼ିଶାରେ ହେବ ସବୁଥର ଭଳିଆ, ତ ସେଥିପାଇଁ ଆପଣ ଟେନସନ୍ ନେବାର ନାହିଁ, ଆପଣ ଭଲ ଭାବେ ପଢ଼ାପଢ଼ି କରି ଏକ୍ଜାମ୍ ପାଇଁ ଦେବାର କଥା ପ୍ରିପେୟାର୍ ହୁଅନ୍ତୁ। ତ ଏହା ଥିଲା କିଛି ଇନଫର୍ମେସନ୍, ଯଦି ଆପଣଙ୍କର କିଛି ଡାଉଟ୍ ଥିବ ବା ଆପଣ କିଛି ଜାଣିବାକୁ ଚାହୁଁଥିବେ ତ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର୍ କରିବେ, ତାହେଲେ ଅନ୍ୟ ପିଲାମାନେ ମଧ୍ୟ ଏକ୍ଜାମ୍ ବିଷୟରେ ଜାଣିପାରିବେ।